ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଆଜି ମୁଁ ଆସିଥିଲି ମୋ ଅଜା ଶ୍ୱଶୁରଙ୍କ ଘରେ। ଆଜିକୁ ବର୍ଷେ ତଳେ ତାଙ୍କ ଦେହାନ୍ତ ହେଇଥିଲା। ଆଜି ତାଙ୍କର ମୌସ ଚାଲିଛି। ଇଏ ହେଉଛି ମୋର ଅଜା ଶ୍ୱଶୁର। ତ ଆଜି ତାଙ୍କ ଠାକୁର ପାଖରେ ତାଙ୍କର ମୌସ ଚାଲିଛି, ନଗର କୀର୍ତ୍ତନ ଚାଲିଛି। ଗୋଟେ ସବୁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଗୋଟେ ଗୋଟେ ଧୂପକାଠି ନେଇକି ଏଠି ଚାରିପଟେ ବୁଲନ୍ତି। ୟାଙ୍କର ପରମ୍ପରା ଅଛି, ତ ଆମେ ସେ ପରମ୍ପରାକୁ ମାନିବା ଉଚିତ। ସମସ୍ତଙ୍କ ପରମ୍ପରା ମାନିବା, ସମସ୍ତଙ୍କ ଧର୍ମକୁ ମାନିବା ଆମ ଦୁନିଆର ନୀତି ଥାଏ। ତ ଆମେ ନିଶ୍ଚିନ୍ତ ଭାବରେ ମାନିବା ଉଚିତ। ଏଇଟା ତାଙ୍କର ହେଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ତ ୟାଙ୍କର ମୂର୍ତ୍ତି ଏଇଭଳିଆ ଆସିକି ପୂଜା କରାଯାଏ। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ଆମର ମହାପ୍ରଭୁଙ୍କ ପୂଜା ହେଉଛି। ଆଉ ଏପଟେ ଆମେ ପୁରା ଲାଇନରେ ଛିଡ଼ା ହେଇକି, ଧୂପକାଠି ଧରିକି ଛିଡ଼ା ହେଇଛୁ। ମୋତେ ବି ଧରେଇ ଦେଇଛନ୍ତି ଧୂପକାଠି ଗୋଟେ। ତ ଶଳାର ମୋର ଧୂପକାଠି ଧରିକି ଚାଲୁଛୁ। ଏଠିକାର ପରମ୍ପରା ମୋତେ ଜଣା ନାହିଁ, ତ ସେମାନେ ଯାହା କହିଲେ ମୁଁ ସେଇଆ କରୁଛି, ତାଙ୍କ ପଛେ ପଛେ ଚାଲୁଛି। ତ ଏଠି ଆମର ବହୁତ ବଡ଼ ମହୋତ୍ସବ ହେଉଛି। ତ ଜେଜେଙ୍କର ଗୋଟେ ବର୍ଷକ ପରେ ମହୋତ୍ସବ ହେଉଛି। ଏପଟେ ଆମର ଖାଇବା ରେଡ଼ି ହେଉଛି। ଦେନ୍ 4ରୁ 6 ଥର ଘୁରା ହେବ ଏପଟେ। ତାପରେ ବୃନ୍ଦାବତୀ ପାଖରେ ଏଇ ଧୂପକାଠିଟା ଥୁଆ ହେଇଯିବ। ଖାଇବା ବି ଆମର ଏପଟେ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ସବୁ ସବୁ କିଛି ରୋଷେଇ ହେଇସାରିଲାଣି। ଲୋକମାନେ ଆସିଗଲେ, ଲୋକମାନେ ଖାଇସାରିଲେଣି। ତ ପୁଣି ନେକ୍ସଟ ବ୍ଲଗ୍ ଦେଖାବା ସାଙ୍ଗମାନେ। ଜୟ ଜଗନ୍ନାଥ।